ପହଣ୍ଡି ମହାପ୍ରଭୁଙ୍କର ହବା ପର୍ଯ୍ୟନ୍ତ ଯୋଉ ଟାଇମ ନିର୍ଦ୍ଧାରିତ ହେଇଥିଲା, ସେ ନିର୍ଦ୍ଧାରିତ ଟାଇମ ଅନୁଯାୟୀ ସେ ଚାଲିଥିଲା କାର୍ଯ୍ୟକ୍ରମ। ମହାପ୍ରଭୁଙ୍କ ପହଣ୍ଡି ଟିକେ ସାମାନ୍ୟ ବିଳମ୍ବ ହେଲା, ଯାହାଫଳରେ ତା ପରବର୍ତ୍ତୀ ଯୋଉ ନୀତିକାନ୍ତି ଗୁଡ଼ିକ ଥିଲା ରଥ ଉପରେ, ସାମାନ୍ୟ ବିଳମ୍ବିତ ହେଇଛି। ଏବଂ ଯାହା ବି ପ୍ରାୟ ସବୁ ସମସ୍ତ ଯାହା ଯାହା ନୀତିକାନ୍ତି, ତାକୁ ଆମେ 4ଟା, 4ଟା 15 ସୁଦ୍ଧା, 4ଟା ସୁଦ୍ଧା ସାରିବୁ ବୋଲି ନିଷ୍ପତ୍ତି ଥିଲା। ଆଉ 15-20 ମିନିଟ୍ ମାତ୍ର ବିଳମ୍ବିତ ହେଇଥିଲା ଏବଂ ରଥ ଟଣା ସୁରୁଖୁରୁରେ ମହାପ୍ରଭୁ ବଳଭଦ୍ରଙ୍କ ରଥ ଗତ ଥର ଯେମିତି ମୋଡ଼ ପାଇଁ ସମସ୍ୟା ହଉଥିଲା, ଏଥର କୌଣସି କଥା ହେଇନାହିଁ। ମହାପ୍ରଭୁଙ୍କ କରୁଣାରେ ଆଜି ମହାପ୍ରଭୁ ବଳଭଦ୍ରଙ୍କ ରଥ, ମା ସୁଭଦ୍ରାଙ୍କ ରଥ ଗଢ଼ିବା ଆରମ୍ଭ ହେଇଯାଇଛି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ମଧ୍ୟ ଆଉ ଅଳ୍ପ ସମୟ ଭିତରେ ଆଗକୁ ଗଡ଼ିବ। ଭକ୍ତମାନେ ଯେଉଁଭଳି ଭାବରେ ଭକ୍ତମାନଙ୍କୁ ଆଶୀର୍ବାଦ ଦେଇକି ମହାପ୍ରଭୁ ଆଗକୁ ଗଡ଼ିବେ ତାଙ୍କ ଘୋଷଯାତ୍ରାରେ, ସେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ମହାର୍ଘ୍ୟ ମୁହୂର୍ତ୍ତ। ଆମ କେବଳ ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱର ଯୋଉ ଲୋକମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କ କରୁଣା ପାଇବା ପାଇଁ, ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ଏକ ଅତ୍ୟନ୍ତ ମହାର୍ଘ୍ୟ ମୁହୂର୍ତ୍ତ।